ପୁସ୍ତକର ନାମ ଛଅ ମାଣ ଆଠ ଗୁଣ୍ଠ। ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ପରିଚ୍ଛେଦ 1। ଶୀର୍ଷକ ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ ଜଣେ ମଫସଲ ଜମିଦାର, ମଧ୍ୟ ମହାଜନ। ନଗଦ ଟଙ୍କା କାରବାର ଠାରୁ ଧାନର ମହାଜନୀ ବେଶୀ। ଶୁଣାଯାଏ ଆଡେ ଦୀର୍ଘେ 4 କୋଣ ମଧ୍ୟରେ ଆଉ କାହାରି କାରବାର ଚଳେ ନାହିଁ। ଲୋକଟି ବଡ଼ ଧାର୍ମିକ। ବର୍ଷ ମଧ୍ୟରେ 24ଟା ଏକାଦଶୀ, 40ଟା ଥିଲେ ମଧ୍ୟ ଗୋଟାଏ ଯେ ଛାଡ଼ ପଡ଼ନ୍ତା, ଏକଥା ଆମେମାନେ କହିବାକୁ ଅକ୍ଷମ। ଏକାଦଶୀ ଦିନ ତୁଳସୀ ପତ୍ର ଜଳ ମାତ୍ର ଅବଲମ୍ବନ। ସେଦିନ ଉପରଓଳି ମଙ୍ଗରାଜଙ୍କର ଜଗା ଭଣ୍ଡାରୀ କଥା କୁହୁ କୁହୁ କହି ପକାଇଥିଲା, ପ୍ରତି ଏକାଦଶୀ ଦିନ ସଞ୍ଜବେଳେ ଦ୍ୱାଦଶୀ ପାଉଣା ସକାଶେ। ପାଉଣା ଅର୍ଥ ଉପବାସ ପରେ ପ୍ରଥମ ଭୋଜନ। ପ୍ରତି ଏକାଦଶୀ ଦିନ ସଞ୍ଜବେଳେ ଦ୍ୱାଦଶୀ ପାଉଣା ସକାଶେ ସାଆନ୍ତଙ୍କ ଶୋଇବା ଘରେ ସେରେ ଦୁଧ, ଦିଶୁ ଖଇ, ଦିଶୁର ଅର୍ଥ ଅଳ୍ପ ପରିମାଣର ଖଇ, ନବାତ, ପାଚିଲା କଦଳୀ ରଖାଯାଇଥାଏ। ସେ ଅର୍ଥାତ୍ ଜଗା। ଜଗା ଦ୍ୱାଦଶୀ ଦିନ ବଡ଼ି ସକାଳେ ତୁଚ୍ଛା ବାସର ବାଜେ। ଏ କଥା ଶୁଣି ଜଣା କେତେ ମୁହଁ ଚାହାଁ ଚାହିଁ ହୋଇ ମୁରୁକି ହସିଥିଲେ। ଜଣେ କହି ପକାଇଲା, ଡୁବି କରି ପାଣି ପିଇଲେ ମହାଦେବଙ୍କ ବାପ ବି ଜାଣିପାରିବେ ନାହିଁ। ଏ କଥାର ଅର୍ଥ ସଫା ବୁଝାଗଲା ନାହିଁ, ମାତ୍ର ଆମେମାନେ ଅନୁମାନ କରିନେଲୁ ଏହା ନିନ୍ଦୁକର କଥା। ସେ କଥା ଛାଡ଼, ବରଂ ଆମେମାନେ ସାଆନ୍ତଙ୍କ ସପକ୍ଷରେ ଓକିଲାତି କରିପାରୁ। ଭାଣ୍ଡ ଶୂନ୍ୟ ହେବା କାର୍ଯ୍ୟଟା ଯେ ମଙ୍ଗରାଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି, ଏଥିର ଚାକ୍ଷୁଷ ସାକ୍ଷୀ ନାହିଁ। ସାକ୍ଷୀ କାହିଁ? ଶୁଣିବା କଥା, ଅନୁମାନ କଥା ପ୍ରମାଣ ରୂପେ ଗ୍ରହଣ କରିବାକୁ ଆମେମାନେ ନିହାତି ନାରାଜ। ଅଦାଲତର ହାକିମମାନଙ୍କର ତ ଏହି ରାୟ। ଆଉ ଗୋଟିଏ କଥା ଦେଖ, ବିଜ୍ଞାନ ଶାସ୍ତ୍ର କହେ ଜଳୀୟ ପଦାର୍ଥ ସବୁ ବାଷ୍ପାକାର ହୋଇ ଉଡ଼ିଯାଏ। ଦୁଧ ତ ଜଳୀୟ ପଦାର୍ଥ। ଜମିଦାର ଘର ଦୁଧ ବୋଲି ବିଜ୍ଞାନ ବିଧି ଡରିବ ପରା। ପୁଲିସ ଘରେ ମୂଷା, ଚୁଚୁନ୍ଦ୍ରା, ଚୁଟିଆ ଥିଲା। ଛାରପୋକ, ମଶାମାଛି ଅବା କେଉଁ ଘରେ ନଥାନ୍ତି? ପେଟ ପାଟଣା ପାଇଁ ଜଗତର ସମସ୍ତ ପ୍ରାଣୀ ଧାଉଁଛନ୍ତି। ବିଶେଷରେ ସେମାନେ ମଙ୍ଗରାଜଙ୍କ ପରି ହରିଭକ୍ତ ବିଳାସ ଗ୍ରନ୍ଥ ମହାତ୍ମ୍ୟ ଶୁଣି ନାହାନ୍ତି। ଏଥକୁ ମଙ୍ଗରାଜଙ୍କ ଧର୍ମନିଷ୍ଠା ପ୍ରତି ସନ୍ଦେହ କରିବା ମହାପାପ ବୋଲି ବିଚାର କରୁ। ଆହୁରି ମଧ୍ୟ ପାର୍ଶ୍ୱବର୍ତ୍ତୀ ଘଟଣାମାନଙ୍କ ପ୍ରତି ନଜର ରଖିବା ନିମନ୍ତେ ପ୍ରମାଣ ଆଇନରେ ବିଚାରକମାନଙ୍କ ପ୍ରତି ବିଶେଷ ବିଧି ଅଛି। ମଙ୍ଗରାଜେ ଉଷୁନା ଛୁଅନ୍ତି ନାହିଁ। ମାଛ ଶୁଖୁଆ କଥା ଛାଡ଼, ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରାଇ ତହିଁ ଉତ୍ତାରେ ପାରଣା କରନ୍ତି। ମଙ୍ଗରାଜ ଭାରି ହୁସିଆର ଲୋକ। ଏହି ବ୍ରାହ୍ମଣ ଭୋଜନ ରୂପ ମହତ୍ କାର୍ଯ୍ୟରେ କେତେ ବିଘ୍ନ ଘଟିପାରେ। ଏଥିସକାଶେ କେଉଟକୁ ମାଳେ ଓ ଜଣେ ଗୁଡ଼ିଆକୁ ମାଳେ ଏପରି 2 ମାଳ ଜମି ଖଞ୍ଜି ଦେଇଛନ୍ତି। ଦ୍ୱାଦଶୀ ଦିନ ଭୋରୁ କେଉଟ 2 ନଉତି ଚୂଡ଼ା, ନଉତି ଅର୍ଥ ଗଉଣୀ, କେଉଟ 2 ଗଉଣୀ ଚୂଡ଼ା ଓ ଗୁଡ଼ିଆ କଡ଼ିଏ ପଳ ଗୁଡ଼ ଦାଖଲ କରିଯାଏ। ଗୋବିନ୍ଦପୁର ଶାସନ 27 ଘର ବ୍ରାହ୍ମଣ ସମସ୍ତେ ନିମନ୍ତ୍ରିତ ହୋଇ ଆସନ୍ତି। ବେଳ 6 ଘଡ଼ି ମଧ୍ୟରେ ବ୍ରାହ୍ମଣ ଭୋଜନ ହୋଇଥାଏ। ମଙ୍ଗରାଜ ସ୍ୱୟଂ ବ୍ରାହ୍ମଣମାନଙ୍କୁ ପରିବେଷଣ କରନ୍ତି। ଥରେ ପତ୍ରରେ ଗୁଡ଼ ଆଉ ଚୂଡ଼ା ଲଗେଇ ଦେଇ ମଙ୍ଗରାଜ ଉଚ୍ଚ ପାଟି କରି ହାତ ଯୋଡ଼ି କହନ୍ତି, ଗୋସେଇଁମାନେ କୁହନ୍ତୁ, ଆଉ କିଛି ଲୋଡ଼ା କି ନାହିଁ? ଢେର ଜଳପାନ, ଢେର ଗୁଡ଼ ଅଛି। ମାତ୍ର ମୁଁ ଜାଣେ, ଆପଣମାନଙ୍କ ଆଖି ବଡ଼, ପେଟ ସାନ। ଆପଣମାନଙ୍କ ପେଟକୁ ବଳି ପଡ଼ିଲାଣି। ଏଥି ଉତ୍ତାରେ କୌଣସି ପେଟ ବିକଳିଆ ବ୍ରାହ୍ମଣ ଜଳପାନ ମାଗି ବସିଲେ ସାଆନ୍ତେ 3 ଆଙ୍ଗୁଳିଆ 5-7 ପୁଞ୍ଜା ଚୂଡ଼ା ଧରି ପତ୍ରକୁ ଫୋପାଡ଼ି ଦିଅନ୍ତି। ତହିଁ ଉତ୍ତାରେ ଗୋସେଇଁମାନେ ପୂର୍ଣ୍ଣ ହେଲା କହି ଲମ୍ବା ଲମ୍ବା ହାକୁଟି ମାରି ଆଶୀର୍ବାଦ କରି ପତ୍ର ଛାଡ଼ନ୍ତି। ବ୍ରାହ୍ମଣ ଭୋଜନ ଉତ୍ତାରେ ଯେଉଁ 1 ନଉତି ଚୂଡ଼ା ଓ ଅଧାଅଧି ଗୁଡ଼ ବଳି ପଡ଼େ, ତାହା ଭକ୍ତିପୂର୍ବକ ମଙ୍ଗରାଜ ସେବା କରନ୍ତି। ସେବା କରନ୍ତି ଅର୍ଥ ସେବନ କରନ୍ତି ବା ଭୋଜନ କରନ୍ତି। ପାଠକ ଆପଣ ପଚାରିବେ, ନଉତିଏ ଚୂଡ଼ାରେ 27 ଜଣ ବ୍ରାହ୍ମଣଙ୍କ ପେଟ କିପରି ପୂରିଲା? ହରିବୋଲ ଭାଇ ହରିବୋଲ। ଏସବୁ କଥାର ଉତ୍ତର ଦେବାକୁ ଗଲେ ଆମ୍ଭମାନଙ୍କର ଲେଖା ଆଉ ଚଳିବ ନାହିଁ। ଯୀଶୁଖ୍ରୀଷ୍ଟ 2 ଖଣ୍ଡ ରୁଟିରେ 1200 ଲୋକ ଖୁଆଇଲେ, ପୁଣି 4 ପାଛିଆ ବଳି ପଡ଼ିଲା। କାମ୍ୟକ ବନରେ ଶ୍ରୀକୃଷ୍ଣ ଦୁର୍ବାସାଙ୍କ 12,000 ଶିଷ୍ୟଙ୍କର ପେଟ ଟିକିଏ ଶାଗରେ ପୂରାଇ ଦେଇଥିଲେ। ଏହି ମହାପୁରୁଷଙ୍କ ହସ୍ତ ମହିମା ପ୍ରତି ଯଦି ଆପଣମାନଙ୍କର ବିଶ୍ୱାସ ନଥାଏ, ତେବେ ଆମ୍ଭମାନଙ୍କ ମଙ୍ଗରାଜ ଚରିତ୍ର ପଢ଼ିବା ନିମନ୍ତେ ଅନୁରୋଧ କରିବାକୁ ସାହସ କରିପାରିବୁ ନାହିଁ। ଏପରି ଶୁଣାଅଛି, ତାଙ୍କର ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲେ ସହରକୁ ଯାଇଥିଲେ। ପାପ ଛପା ରହେ ନାହିଁ। ଛପା ରହେ ନାହିଁ ଅର୍ଥ ଲୁଚି ରହେ ନାହିଁ। ସେ କୁସଙ୍ଗରେ ପଡ଼ି ପିଆଜ ମିଶା କୋବି ଖାଇଥିବା ସାଆନ୍ତଙ୍କ ନିକଟରେ ଅଜଣା ରହିଲା ନାହିଁ। ଆଜି ଯାଏ
ରୂଢ଼ ବଢି ରହିଥାନ୍ତା। ମଙ୍ଗରାଜେ ଖୁବ୍ କମ୍ ଖର୍ଚ୍ଚରେ ଅର୍ଥାତ୍ ଶ୍ୟାମଙ୍କ 1.5 ବାଟି ପୈତୃକ ଲାଖରାଜରୁ 15 ମାଣ ଜମି ମାତ୍ର ନେଇ ଖଲାସ କରିଦେଲେ। ମଙ୍ଗରାଜ ଦିନେ ଶ୍ୟାମକୁ ଡାକି ମୁରବୀ ପଣିଆ କରି କହିଲେ, ଦେଖ ଶ୍ୟାମ, ଏଣିକି ହୁସିଆର ରହ। ମୁଁ ଥିଲି ବୋଲି ମୋ ମୁଲାଜାରେ ଅର୍ଥାତ୍ ମୁଖ ଲଜ୍ଜାରେ 5 ଜଣ ତୋତେ ଟେକି ନେଲେ ସିନା, ନହେଲେ ତୁ ଏକାବେଳେ କିରସ୍ତାନ ହୋଇଯାନ୍ତୁ। ତ 7 ପୁରୁଷ ଅହିନରକରେ ପଡ଼ିଥାନ୍ତେ। ଆଉ ମୁଁ ବୋଲି ସିନା ତୋର ମାଣ 5 ଟଙ୍କାରେ ନେଲି, ଆଉ କେହି 2 ଟଙ୍କାରେ ଛୁଅନ୍ତା ନାହିଁ। ସେତେ ହେଲେ ତୁ ତ ଭାଇ, କଣ ତୋତେ ଫୋପାଡ଼ି ଦେବି? ହେଲେ ବିପଦ ଆପଦ ବେଳକୁ ମୁଁ ଭଲ ବେଳେ କେହି ନୁହଁ। ଏହି ସେଦିନ ଭୀମା ଗୌଡ଼ର ଫୌଜଦାରୀ ମୋକଦ୍ଦମାରେ ତୋତେ ଗୁହା ହେବାକୁ କହିଲି, ଅର୍ଥାତ୍ ସାକ୍ଷୀ ହେବାକୁ କହିଲି। ଘରେ ଲୁଚିଲୁ, ଦେଖା ଦେଲୁ ନାହିଁ। ହାୟ ହାୟ, ଯେଉଁ ନିନ୍ଦୁକମାନେ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲେ, ପରମ ସତୀ ସୀତାଙ୍କୁ ବଣକୁ ପଠାଇଲେ, ସେମାନଙ୍କ ବଂଶଧରମାନେ ଯେ ହରିବାସର ଉପବାସୀ ପରୋପକାରୀ ମଙ୍ଗରାଜଙ୍କ ଅଖ୍ୟାତି ରଟନା କରିବେ, ଏହା କିଛି ବିଚିତ୍ର କଥା ନୁହେଁ। ନିନ୍ଦୁକମାନେ ଯେଉଁ କଥା କହି ବୁଲିବେ, ଆମ୍ଭମାନଙ୍କୁ ନାଚାର ହାଲତରେ ସେ କଥା ବୋଲିବାକୁ ହେଉଛି। ନାଚାର ଅର୍ଥ ନିରୁପାୟ ଅବସ୍ଥାରେ। ସେମାନେ କହନ୍ତି, ମଙ୍ଗରାଜେ 4 କୋଶ ମଧ୍ୟରେ କାହାରି ଗୋ ଖୋଜରୁ ଖୋଜେ ଜମି ରଖିଲେ ନାହିଁ। ବାକି ଥିଲା ଭାଇ। ଅର ଖୋଜି ଖୋଜି ଏତେ ଦିନ ପାଇଲେ। ଅର ଅର୍ଥ ସୁବିଧା ଖୋଜି ଖୋଜି ଏତେ ଦିନ ପାଇଲେ। ଶ୍ୟାମ ପିଆଜ ଖାଇ ବ୍ରାହ୍ମଣ ଭୋଜନ କରାଇଲା। ମଙ୍ଗରାଜ ଘର ମାଇକିନିଆ ମାନେ ଯେ ଚମ୍ପାକୁ ପଠାଇ ହାଟରୁ ପିଆଜ କିଣି ଆଣନ୍ତି, କଥା ଚଳରେ ଆମ୍ଭେମାନେ ମାନିଗଲୁ ଚମ୍ପା ପିଆଜ କିଣି ଆଣିଥିଲା। ଖାଇବାର ପ୍ରମାଣ କାହିଁ? ପଲାଣ୍ଡୁ ଗୁଞ୍ଜନ ଚୈବ, ଅର୍ଥାତ୍ ପଲାଣ୍ଡୁର ଅର୍ଥ ପିଆଜ, ଗୁଞ୍ଜନ ଅର୍ଥ ଗାଜର। ପିଆଜ ଆଉ ଗାଜର ମଧ୍ୟ। ମନୁରେ ଖାଇବାକୁ ସିନା ମନା, କିଣିଲେ ପତିତ ହେବ, ଏ ବିଧି କାହିଁ? ମାତ୍ର ଭଦ୍ରଲୋକ ଘର ମହିଳାମାନଙ୍କ ଦଶାଦଶ ସମାଲୋଚନାକାରୀ ନିନ୍ଦୁକମାନଙ୍କ କଥାରେ ଉତ୍ତର ଦେବାକୁ ଆମ୍ଭେମାନେ ସମ୍ପୂର୍ଣ୍ଣ ନାରାଜ। ପରିଚ୍ଛେଦ 1 ସମାପ୍ତ।